ଫ୍ରେଣ୍ଡସ୍ ନମସ୍କାର, ଓମ୍ ସାଇରାମ। ଦେଖନ୍ତୁ, ସକାଳୁ ଇଏ କରିକିନି ମୁଁ ଚା କରିକିଣି ଚା ନମକିନ ଟିକେ ଖାଇଦେଲେ ସମସ୍ତଙ୍କୁ ଦେଇଦେଲି। ଦେଖିନି ଏବେ ଭଜାଟା ବସଉଛି, ବିନ୍ସ କାଙ୍କଣ ଗାଜର ଆଳୁ କାଟିଛି, ଗୋଟେ ଲଙ୍କା ଦେଇ ଦେଉଛି, ପେଷ୍ଟ ଟିକେ ଭାଜି ଗଲା ପରେ ସବୁ ଲୁଣ ଦେଇ ଦେଉଛି, ହଳଦୀ ଗୁଣ୍ଡ ଦେଇ ଦେଉଛି, ଭଜାଟା ହେଇଗଲା ପରେ ରୁଟି କରିବି। ରୁଟି ପାଇଁ ରୁଟିଟା ବୋଲି ଦେଉଛି, ଭଜାଟା ହେଇଗଲା, ଚାଉଳଟା ବସେଇ ଦେଉଛି। ରୁଟିଟା କରିଦେଇ ସାରି ଗାଧେଇ ଯିବି, ଘର ପୋଛିକିନି ଆସିକିନି ଲଞ୍ଚ କରିବି। ଗରମ ତ ମିଶ୍ରଣ ହେଉଛି, ରୁଟିଟା ସରିଗଲେ ପୁଅ ପାଇଁ ପ୍ୟାକିଂ କରିଦେବି ଟିଫିନ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କୁ। ସବୁଠାରୁ ରୁଟି କରିବାଟା କିଚେନ୍ରେ ବହୁତ କଷ୍ଟ ହେଉଛି, ପୁରା ଝାଳ ଟପ୍ ଟପ୍ ହୋଇ ରହୁଛି। ଦେଖନ୍ତୁ, ଦୁଇଟା ଅଣ୍ଡା ବସେଇ ଦେଇଛି, ଅଣ୍ଡା ଯେତେବେଳେ ବଏଲ୍ କରିବେ ସେତେବେଳେ ଟିକିଏ ଲୁଣ ଦେଇଦେଲେ ଅଣ୍ଡାର ଚୋପାଟା ଭଲ ଭାବରେ ଛାଡ଼ି ହେଇଯାଏ। ତା ପାଇଁ ଟିଫିନ୍ଟା ରେଡ଼ି କରିଦେଉଛି, ଅଣ୍ଡାଟା ଓହ୍ଲେଇ ଦେଇକିନି ଟିକିଏ ଚା ଥିଲା ତାକୁ ଗରମ କରିକିନି ପିଇଦେବି। ଅଣ୍ଡାଟାକୁ ଟିକିଏ ଘୋଡ଼େଇ ଦେବି, ଶୀଘ୍ର ହେଇଯିବ। ଦେଖନ୍ତୁ, ଏଠି ଠାକୁର ପୂଜାଟା କରିଦେଲି, ଘରଟା ପୋଛିଦେଇ ଗାଧେଇ ପଡ଼ି ଆସି ଠାକୁରଟା ପୂଜା କରିଦେଲି। ଏ ବେଡ଼୍ର ଗଦିଟା ନେଇକିନି ବାହାରେ ଖରାରେ ପକାଇ ଦେଇଛି, ତା'ର ଦୁଇଟା ପିଲୋ ବି। ଏଠି ଗୋଟେ ପଟରେ କମ୍ପ୍ୟୁଟର ରହିଛି, ଆଉ ଗୋଟେ ଝିଅର ବହି ରହିଛି। ଆଜି ଟିକେ ଖରା କମ୍ ଅଛି, ଦେଖନ୍ତୁ ଗଦିଟା କ'ଣ କିଣି ବାହାରେ ପକାଇ ଦେଇଛି, ଖରା ଟିକେ ଦେଇଛି, ତା କଭର୍ଟା ବି ଧୋଇ ଦେଇଛି, ତକିଆ ଗୁଡ଼ା ବି ଖରାରେ ରଖିଦେଇଛି, ତୁଳସୀ ଗଛ ପାଖରେ ପ୍ରସାଦ ଧୂପ ଦେଇଦେଇଛି, ଦୀପ ସନ୍ଧ୍ୟାବେଳକୁ ଦେବି। ଦେଖନ୍ତୁ, କିଚେନ୍କୁ ଆସିଲି, କିଚେନ୍ରେ ଭାତଟା କରିଦେଲି, ଦେଖନ୍ତୁ ଭାତଟା କରିଦେଇଛି, ପ୍ରେସର୍ରେ ଦୁଇଟା ଆଳୁ ସିଝେଇଥିଲି, ତା ବାହାର କରିଦେଲି, ବାହାର କରିଦେଇକିନି ପ୍ୟାଣ୍ଟଟା ବସେଇଦେବି, ନନଭେଜ୍ ପ୍ୟାଣ୍ଟଟା ତରକାରୀ କରିଦେବି। ଦେଖନ୍ତୁ, ପ୍ୟାଣ୍ଟଟା ଗରମ ହୋଇଗଲା, ଏଇଟା ସୋରିଷ ତେଲ ଦେଉଛି ନନଭେଜ୍ ପାଇଁ, ଆଳୁଟା ଚୋପା ଛଡ଼େଇ ନଥିଲି, ଚୋପାଟା ଛଡ଼େଇ ଦେଉଛି। ଦେଖନ୍ତୁ, ମାଛ ଭଜାଟା ଭାଜିକି ରଖିଛି, ସକାଳରେ ଏତେ ଭଜା ଥୁଆ ହେଇଛି ଏଠି। ମୋ ହଜବେଣ୍ଡ ତ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି, ପୁଅ ଡ୍ୟୁଟି ଯାଇଛି, ଆମେ ମା ଝିଅଙ୍କର ଏଇଟା ଲଞ୍ଚରେ ହେଇଯିବ। ଟିକିଏ ଫିସ୍ ମସଲା ପକାଇ ଦେଉଛି, ମୁଁ ମାଛରେ ଗରମ ମସଲା ଦେଇନି, ମଝିରେ ମୋବାଇଲ ଟିକେ ଡିଷ୍ଟର୍ବ କଲା ସେଥିପାଇଁ ଠିକ୍ କରିବି। ମୋବାଇଲଟା ପୁରୁଣା ହେଇଗଲାଣି, ଏ ବହୁତ ଇଏ ହେଉଛି, ତା ଡିଫେକ୍ଟ ବାହାରୁଛି। ମସଲାଟା ଭାଜି ହେଇଗଲା,
ମିକ୍ସଚର ପାଣି ଦେଇଦେଲି। ମାଛଟା ପକେଇଦେବି, ସେ ଭଲ ଭାବେ ଫୁଟିଲେ 10-15 ମିନିଟ ତାପରେ ଓହ୍ଲେଇଦେବି। ମାଛଟା ମିକାସନ ପକେଇ ଦେଇଛି, ସେ 2 ପିସ୍ ମୁଁ ଟିଫିନ୍ ପରେ ରଖିଦେବି କାଲି ପାଇଁ। ପିଲାମାନଙ୍କୁ ଅଣ୍ଡା କରିଦେବି, ମୁଁ 2 ପିସ୍ ମୋର ଚଳିଯିବ। ଧନିଆ ପତ୍ର ନାହିଁ କି, ଧନିଆ ପତ୍ର ଥିଲେ ଦେଇଦେଇଥିଲେ ଭଲ ହେଇଥାନ୍ତା। ମାଛ ତରକାରୀଟା ସରିଗଲେ ଗ୍ୟାସ୍ଟା ବନ୍ଦ କରିଦେବି, ଏବେ ଖାଇବୁନି, ପରେ ଖାଇବୁ ଟିକେ ଘଣ୍ଟାଏ ପରେ। ଟିକେ ଆଜି ଟିକେ ଶୀଘ୍ର ସରି ରୋଷେଇ ସରିଯାଇଛି, ଗରମରେ ଟିକେ ବେଶୀ ଝମିଲା ବି କଲିନି। ସେଇ ଯେଉଁ ସକାଳର ଭଜା ଥିଲା ସେଇଟା ଦେଇକି ମାଛ ତରକାରୀଟା କରିଦେଲି, ଭାତ ମାଛ ତରକାରୀ କାକୁଡ଼ି ଦେଇକି ଆମେ ଖାଇଦେବୁ ମା ଝିଅ। ରାତିରେ ରୁଟି ଦୁଇଖଣ୍ଡ କରିବା ପାଇଁ ହେବ ଅଳ୍ପ, ତରକାରୀଟା ଟିକେ ଗୋଳେଇ ଦେଉଛି ଭଲ ଭାବେ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ବାଏ।